सर्व मंगल्य मंगल्य शिवे सर्वाधि साधिके शरण्ये त्र्यंबकं गौरी नारायणी नमस्ते। शारदीय दुर्गा पूजा आपण समस्त को अनेक अनेक शुभेच्छा। बढ़िया देखा ला ना धनिया तो बढ़िया मेहंदी रे लगी पचीची बढ़िया पचीची रे धनिया तो हाँ मो हाथ ही पचीची मु भी बढ़िया पचीची हाँ ये देख बांधि दे पट नमस्कार वैष्णवी ब्लॉग्स को आपण मानक बहुत सारा स्वागत आशा करछि आपण माने समस्ते भल थे आम भी बहुत भल अच्छु। आज हूँ पवित्र महाअष्टमी आ महाअष्टमी मुँह भी ओसा करते भी ओसा करेंगे निहाती भाव तो महाअष्टमी में कई कई मंदिर जाकि पूजा करती तो कई कई घर भी पूजा करती तो मुझे घरे पूजा करमी पूजा करश्चय सेयार करी आबे पूरा गाधे पाधे रेडी होगी आखिपे मो गेटअपटा पूरा ह्वैट ह्वैट कलर शाढ़ी कहीं नवरत्र अष्टम दिन में महागौरी को पूजा कराए आ महागौरी तो धला रंग बहुत पसंद से ह्वैट कलर शाढ़ी पिंधे जी आंब डाल दुब बरकोली पत्र एटा टगर फूल एटा एटा किए फूल ना हरगौरा फूल ये आम दुआरे देखिपे मुझे आंबर तोरण टांगी आंब पत्र चंदन सिंदूर हलदी लगे कि आपटे काली तो सप्तमी ये फूल तैयारी ओम आपटे स्वस्तिक चिन्ह हर ठाकुर पूजा करने पूर्व प्रथम टे चौरा आ सूर्य को पूजा कर दे आस इटा ओदा है किए बस पारे धनी कह बस पारे पीढ़ा को धोई थी बोली पीढ़ा ओदा है धनी कह ओदा है माँ बस पारे मु पछि दौ तमें पछि हो धन पछि दौगला दि चिता काटी से पीढ़ा रखा माँ से बस तमें बस नानी किए बस माँ बस बस किए बस माँ किए किए माँ दुर्गा माँ किए हाँ हाँ कर खाली ये जिनस आठ रखुचे से जिनस आठ रखुचे या तार चल कम Thank you.
ଆମେ ଯାଉ। ଘର ଠାକୁର ବି ପୂଜା ସରିଲା, ତେବେ ସବୁ ପୂଜା ସରିଲା, ମାଆଙ୍କର ପୂଜା ଏଠି ସରିଲା, ଆଉ ଏପଟେ ଘର ଠାକୁରଙ୍କର ବି ପୂଜା ସରିଲା। ଆଉ ଧନି ପୁରା ବ୍ୟସ୍ତ ହେଉଛି ଭୋଗ ଖାଇବ ବୋଲି, ଭୋଗ ଭୋଗ ଦେ ବ୍ୟସ୍ତ ହେଲାଣି, ତାକୁ ଭୋଗ ଦେବା, ଖାଇବ ସେ। ବାପା ଦହି ପିଇବ ନା? ହଁ, ମୁଁ ଆଶା କରିଛି ଧନୀ କିନ୍ତୁ ଦହି ପିଇବା କହୁଛି। ଅନାର ଖାଇବ ନା? ଅନାର ଗୋଟେ ଖାଇବି। ଘନ ଦହି ପିଇବ, ଧନୀ ରୁହରେ। ଏଟା କଣ? କଣ? ଶାଗୁରେ, ଶାଗ ନୁହଁ, ଶାଗୁ କାଲି ଠାରୁ ଫେରିଦେଇକି ରଖିଥିଲେ। କଦଳୀ ଖାଇବା ନା ତମେ? କଦଳୀ ତା ଦେହରେ ଦେଇଦଉଛି ହେଲା, ଦହି ଶାଗୁ କଦଳୀ ଚିନି ରେଡି ହେଇଗଲା, ଏବେ ଖାଇଦେବା। କିଏ ପୂଜା କରୁଛି କିରେ? କିଏ ପୂଜା କରୁଛି ଏଠି? ସୁନୁ ପୂଜା କରୁଛି। ଓହୋ, ନାମ କରିଦିଅ। ଏଇଠିକାସ ବସିବା। ଧନୀ ଏବେ ଝୁଲି ଖେଳିବ ଲଗେଇଛି। ଦୁଇ ତିନି ଟାକଧିନା କଧିନି ଚାରି ନଈ ହେବା ପାରି। ଶାଗୁ ଆଉ ଦହିପଣା ପିସାରିଲା ପରେ ଟିକେ ଏନର୍ଜି ପଳେଇ ଆସିଲା। ମୁଁ ଯେତେବେଳେ ବି ଓଷା କରେ ତ ମୋତେ ଦହି ସହିତ ଶାଗୁ ଖାଇଲେ ଭଲ ଲାଗେ, କାହିଁକିନା ମୋତେ ଭୋକ କରେ ନା। ଆଉ ଅଷ୍ଟମୀରେ ତ ମୁଁ ଯାହା ଜାଣିଛି ଯେ କେବଳ ଫଳ ବୋଧେ ଖାଇକି ରହନ୍ତି, ଯାହା ବି ଭୋଗ କରିଥାନ୍ତି ଫଳ ଖାଇକି ରହନ୍ତି, ଆଉ ଯେମିତିକି ଅରୁଆ ଭାତ କି ରୁଟି ଏଗୁଡ଼ା ସବୁ ଖାଆନ୍ତି ନା କ'ଣ ମୁଁ ଜାଣିନି, କିନ୍ତୁ ମୋତେ ତ ଖାଇସାରିଲା ପରେ ଆଉ ଭୋଗ ହିଁ ହେଉନି। ଶାଗୁ ପଣା ପିଇସାରିଲା ପରେ ସେ ଆଉ ଯାହା ମୁଁ ଭୋଗ କରିଛି ପଛରେ ଖାଇବି। ଆଉ ଆପଣମାନେ କ'ଣ ଅଷ୍ଟମୀରେ ମହାଷ୍ଟମୀରେ ଓଷା କରିକି କ'ଣ ଦରେ କ'ଣ ଖାଉଛନ୍ତି ତ ତା'ହେଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ରେ ଜଣାଇବେ। ମୁଁ ଏବେ ମଧ୍ୟ ନିବେ ଶୋଇପଡ଼ିଲା, ପୁରା ଅନ୍ଧାର କରିଦେଇଛି, ଖାଲି ଠାକୁରଙ୍କ ପାଖରେ ଦୀପ ଜଳୁଛି, ସେ ଶୋଇଛି। ମୁଁ ଭାବୁଛି ଏଇ ଟାଇମ୍ରେ ମୋର ଗୋଟେ କାମ ଅଛି, ସେଇଟାକୁ ଛାଡ଼ିଦେବି। ଏବେ ମୋ କାମ ସବୁ ସରିଲା, ଧନୀ ପର୍ଯ୍ୟନ୍ତ ଶୋଇଛି, ଉଠିନି। ବହୁତ ଗରମ, ବହୁତ ଗରମ। କିଛିଟା ଫଟୋ ଉଠେଇବାର ଥିଲା ମା ଦୁର୍ଗା ରଥ ଉପରେ, ଏକା ଏକା ଯେତିକି ହେଲା ସେତିକି ଉଠେଇ ଦେଇଛି। ଅନ୍ଧାର ହେଇଗଲାଣି କାହିଁକି ନା ବର୍ଷା ପୁରା ଜୋରସରେ, ଟାଇମ୍ ଆସିକି 4 ବାଜିଲାଣି, ଆଉ ଏପର୍ଯ୍ୟନ୍ତ ମୋ ଦୀପ ଜଳୁଛି, ସକାଳୁ ଦୀପ ସେମିତି ଜଳୁଛି କାହିଁକି ନା ମୁଁ ତାକୁ ଜଗେଇକି ରହିଛି, ଘିଅ ସରିଲେ ଘିଅ ଦେଉଛି, ସନ୍ଧ୍ୟା ପର୍ଯ୍ୟନ୍ତ ଜାଳିବା। ଆଉ ଏବେ ମୋର ପୁରା ଗେଟ୍ଅପ୍ ଚେଞ୍ଜ, ବାହାରେ ବହୁତ ଜୋରେ ବର୍ଷା ହେଉଛି, ଦେଖିବା 4 ବାଜିଛି କିନ୍ତୁ ବର୍ଷା ହେଇକି ପୁରା ଅନ୍ଧାର ହେଇଗଲାଣି। ଦୁର୍ଗା ପୂଜା ପୁରା ବେକାର ଥିଲା,
ସମସ୍ତେ ଭାବିଥିଲୁ କାଲି ଟିକେ ଯାଇଥାନ୍ତୁ ଦୁର୍ଗା ବୁଲି ଦେଖିବା ପାଇଁ, ଆଜି ଯେହେତୁ ବର୍ଷା ଅଛି ଭାବିଲୁ କାଲି ନବମୀ ଅଛି କାଲି ଯିବୁ, କିନ୍ତୁ ବର୍ଷାଟା ଏତେ ଜୋରେ ଏମିତି ନାହିଁ, ଦେଖାଯାଉ କାଲି କ'ଣ ହେଉଛି, କାଲି ଯଦି ବର୍ଷା ନହେଲା ତ ଯିବୁ, ନହେଲେ ରହିଲା ଆଉ ଦୁର୍ଗା ପୂଜା ବୁଲା ସରିଗଲା, ଏତେ ଜୋରେ ବର୍ଷା ହେଉଛି। ଧୂପ ଦୀପ କର୍ପୂର ସବୁ ସନ୍ଧ୍ୟା ଆଳତି କରିବା ସଜାଡ଼ି ସାରେ, ତମେ ଘଣ୍ଟି ବଜାଇବ ହେଲା। ଘଣ୍ଟି ଦିଅ ଘଣ୍ଟି ଦିଅ ଘଣ୍ଟି ବଜାଅ। ପ୍ରଭୁ ପ୍ରଭୁ ଏଠି ଆମର କ୍ଷୀର ଫୁଟିଗଲା, ଧନିଆ ପଡ଼େ କାଖ ହେଇଛି, ତା ଟାଇମ୍ ଏବେ ଆସିକି 7 ବାଜିଗଲାଣି। ଆଉ ମୋ ମୁହଁଟା ଆଜି ପୁରା ହଳଦିଆ ହଳଦିଆ ଦେଖାହଉଛି, କାହିଁକି ନା ମୁଁ ଆଜି ଟିକେ ମୁହଁରେ ହଳଦୀ ଲଗେଇଛି। କାରଣଟା ହେଲା ମୁଁ ଯଦି ଟିକେ ଗେଟଅପ୍ ନେଲି ନା ଦୁର୍ଗା ମାଙ୍କ ଗେଟଅପ୍, ସେଥିପାଇଁ ଲଗେଇଥିଲି। ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ସେୟାର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଆପଣମାନେ ମହାଷ୍ଟମୀ ଓଷା କେଉଁଠି କଲେ, ମୋ ପରୀକ୍ଷା ଘରେ କଲେ କି ମନ୍ଦିରରେ କଲେ, ତ କମେଣ୍ଟରେ ନିଶ୍ଚୟ ଜଣେଇବେ। ଟାଟା ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।